ରେମୁଣା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା ବିଜେପିର ଜନଜାଗରଣ ଅଭିଯାନ। ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଘରକୁ ଘର ବୁଲି ସଚେତନ କଲେ ଦଳର ନେତା ଓ କର୍ମୀ। ବାଲେଶ୍ୱର ପୌରପାଳିକାରେ ସଫେଇ କାର୍ଯ୍ୟକୁ ନେଇ ପୁଣି ଅସନ୍ତୋଷ। ପୂର୍ବରୁ କାର୍ଯ୍ୟ କରୁଥିବା 240 ଜଣ ସଫେଇ କର୍ମଚାରୀଙ୍କ ନିଯୁକ୍ତି ଦାବିରେ ଗଣଧାରଣା। କନ୍ୟା ପ୍ରତିଭା ଚୟନ ଭିତ୍ତିକ ଦୁଇଦିନିଆ ଶିଶୁ ଯୁବ ମହୋତ୍ସବ ପରୀର ପ୍ରସ୍ତୁତି ଚୂଡ଼ାନ୍ତ। ଫେବୃଆରୀ 2 ତାରିଖରୁ ପଞ୍ଜୀକରଣ ଓ 8 ତାରିଖରୁ ଆରମ୍ଭ ହେବ ଦୁଇଦିନିଆ ମହୋତ୍ସବ। ବାଲେଶ୍ୱରର ସାମ୍ବାଦିକଙ୍କ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ। ଅନୁଭୂତି ସମ୍ପନ୍ନ ତଥା କର୍ମଠ ବ୍ୟକ୍ତିତ୍ୱ ଭାବେ ପବ୍ଲିକ୍ ରିଲେସନ୍ ଡେଭଲପମେଣ୍ଟରେ ଶ୍ରୀ ନିଆଲଙ୍କ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ବକ୍ତାଙ୍କ ମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନସଚେତନତା ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନଜାଗରଣ ଅଭିଯାନ ଜାରି ରହିଥିବାବେଳେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୋଷାଖଣ୍ଡ ପଞ୍ଚାୟତର ଜଙ୍ଖରାଇଠାରେ ଆୟୋଜିତ ଜନଜାଗରଣ କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଘରକୁ ଘର ବୁଲି ନାଗରିକତା ସଂଶୋଧନ ଆଇନ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଲୋକଙ୍କୁ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସେଠାରେ ଆୟୋଜିତ ଏକ ସଚେତନତା ସଭାରେ ଶ୍ରୀ ମହାପାତ୍ର ଯୋଗଦେଇ ନାଗରିକତା ସଂଶୋଧନ ଆଇନର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାସ୍ତବରେ 2014 ମସିହା ଡିସେମ୍ବର 31 ତାରିଖ ପୂର୍ବରୁ ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ ଭାରତକୁ ଆସିଥିବା ଅତ୍ୟାଚାରିତ ହିନ୍ଦୁ ଶିଖ ଖ୍ରୀଷ୍ଟିଆନ ବୌଦ୍ଧ ଓ ଜୈନ ପ୍ରଭୃତି ଧର୍ମାବଲମ୍ବୀମାନଙ୍କୁ ନାଗରିକତା ପ୍ରଦାନ ପାଇଁ ଏହି ଆଇନ ପ୍ରଣୀତ ହୋଇଥିବାବେଳେ ଏହା ଦେଶର କୌଣସି ନାଗରିକଙ୍କ ବିରୁଦ୍ଧରେ ନୁହେଁ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ଦେଶ ବିଭାଜନକାରୀ ତଥା ବିରୋଧୀ ଦଳମାନଙ୍କ ଚକ୍ରାନ୍ତ ଯୋଗୁଁ ଦେଶରେ ସଂଖ୍ୟାଲଘୁମାନଙ୍କ ମଧ୍ୟରେ ଯେଉଁ ଭୟ ଓ ଭ୍ରମ ସୃଷ୍ଟି ହୋଇଛି ତାହା ସମ୍ପୂର୍ଣ୍ଣ ଅମୂଳକ ବୋଲି ସେ କହିଥିଲେ। ଏହି ଆଇନ କେବଳ ନାଗରିକତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ହୋଇଥିବାବେଳେ ଦେଶର କୌଣସି ନାଗରିକଙ୍କ ନାଗରିକତା ଉପରେ ପ୍ରଶ୍ନ ଉଠାଯିବାର ଆଦୌ ସମ୍ଭାବନା ନାହିଁ ବୋଲି ଶ୍ରୀ ମହାପାତ୍ର ସ୍ଥାନୀୟ ଅଧିବାସୀଙ୍କୁ ବୁଝାଇଥିଲେ। ଯାହା ଆଇନରେ ପ୍ରକୃତ ତଥ୍ୟ ଅଛି ସେ ତଥ୍ୟ ଆମେ ଲୋକମାନଙ୍କ ପାଖକୁ ନେବୁ। ଏ ଆଇନ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ନୁହେଁ, ଏ ଆଇନ ମଧ୍ୟ ଭାରତୀୟର ନାଗରିକଙ୍କ ପାଇଁ ନୁହେଁ, ଭାରତୀୟ ନାଗରିକତା ଦେବା ପାଇଁ ଏ ଆଇନ, କୌଣସି ନାଗରିକତା ଛଡ଼ାଇବା ପାଇଁ ଏ ଆଇନ ନୁହେଁ। ଏବଂ ସବୁବେଳେ ଏଠି କ'ଣ ହେଉଛି ନା ଏନ୍ଆର୍ସି, ଯାହାକି ବିଲ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଏନ୍ଆର୍ସି ବିଷୟରେ ବେଶୀ ଚର୍ଚ୍ଚା ହେଉଛି ଯେ ଏଥିରେ ବିଭିନ୍ନ ଲୋକଙ୍କର ନାଗରିକତା ଛିନ୍ନ କରାଯିବ ବୋଲି କୁହାଯାଉଛି। ଏବଂ କିଛି ଲୋକ ଆମକୁ ମଧ୍ୟ ପ୍ରଶ୍ନ କଲେ ଯେ ଅମିତ ଶାହା କହିଲେ ଯେ ଭୋଟର ଆଇଡେଣ୍ଟିଟି କାର୍ଡ, ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ନଥିବ ସେମାନଙ୍କୁ ବାହାର କରିଦିଆଯିବ। ଏ କଥା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ଏନ୍ଆର୍ସି ବିଲ୍ ବର୍ତ୍ତମାନ ସୁଦ୍ଧା ପାର୍ଲାମେଣ୍ଟରେ ଆସିନାହିଁ। ଏନ୍ଆର୍ସି ବିଲ୍ ପାର୍ଲାମେଣ୍ଟରେ ଆସିଲେ ତାର ସ୍ୱରୂପ କ'ଣ ହେବ, ସେତେବେଳେ ଯଦି ସ୍ୱରୂପ ସେଭଳି କିଛି ହୁଏ ଆମମାନେ ମଧ୍ୟ ତାକୁ ବିରୋଧ କରିବୁ। ତେଣୁ ଏନ୍ଆର୍ସି ନିଶ୍ଚିତ ଭାବରେ ଗୋଟେ ଅଲଗା କଥା ଏବଂ ସିଏଏ ଗୋଟେ ଅଲଗା କଥା, ତେଣୁ ସିଏଏ ସମ୍ପର୍କରେ ଆମେ ସଚେତନତା କରିବା ପାଇଁ ଲୋକଙ୍କ ପାଖକୁ ଆସୁଛୁ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏଥିରେ ଯୋଗଦେଇ ନାଗରିକତା ସଂଶୋଧନ ଆଇନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିବା ସହ ଏହି ଆଇନ ଦେଶର ସମୃଦ୍ଧିରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଆଜି ଭାରତବର୍ଷର ଯେଉଁ ଅଖଣ୍ଡତା କଥା କହୁଛେ, ସମାନତା କଥା କହୁଛେ, ଆମର ସ୍ୱାଭିମାନ କଥା କହୁଛେ, ତାକୁ ବଞ୍ଚିବ କେମିତି? ଏବେ ଯେଉଁ ଛାତ୍ରମାନେ ସବୁ ବିଭ୍ରାନ୍ତିର ସମ୍ମୁଖୀନ ହୋଇଛନ୍ତି, ଭ୍ରମିତ ହୋଇଛନ୍ତି, ସେମାନେ ଆସିକି ରାସ୍ତାରେ କ'ଣ କରୁଛନ୍ତି? ଇଏ ଭାରତବର୍ଷର ଗୋଟିଏ ଆଇନ ରହିବ, ଭାରତବର୍ଷର ଗୋଟିଏ ଆଇନ, ଜଣେ ପ୍ରଧାନମନ୍ତ୍ରୀ, ଗୋଟିଏ ପତାକା, ଜାତୀୟ ପତାକା ଯେଉଁଟା ଆପଣ ଧରିଛନ୍ତି, ଏଠି ଆଉ ଦୁଇଟା ରହିବନି। କାଶ୍ମୀର ଥିଲା, ଆପଣ ଦେଖନ୍ତୁ କାଶ୍ମୀର ଅବସ୍ଥା କ'ଣ, ଆଜି ଆପଣମାନେ ଯେତିକି ଉନ୍ନତ ଅଛନ୍ତି କାଶ୍ମୀରର ସାଧାରଣ ଗରିବ ଜନସାଧାରଣ ସେତିକି ଉନ୍ନତ ରହନ୍ତି, ଏ କଥା ଆପଣମାନେ ବୁଝିପାରୁଥିବେ। ଆଜି କାଶ୍ମୀରକୁ ଭାରତବର୍ଷର ସମାନ ସ୍ତରକୁ ଆଣିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ପ୍ରଶଂସନୀୟ ଉଦ୍ୟମ କରୁଛନ୍ତି, ତାକୁ ଆମେ ନିଶ୍ଚିତ ସାଧୁବାଦ ଦେବା। ସମସ୍ତ କାଶ୍ମୀର ଲୋକ ଆଜି ନିଜକୁ ଭାରତୀୟ ବୋଲି ଗର୍ବିତ ମନେ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନାରୀ ନେତ୍ରୀ ସୁଷମା ବିଶ୍ୱାଳ, କମଳା ବିନ୍ଧାଣୀ, ଶୋଭନା ମହାନ୍ତି, ପ୍ରଦୀପ ପତି, ପର୍ଶୁରାମ ପରିଡ଼ା, ଶ୍ରୀନିବାସ ପ୍ରଧାନ, ଲମ୍ବୋଦର ନାୟକ, ଚିତ୍ତରଞ୍ଜନ ପଣ୍ଡା, ସମରଶଙ୍କର କାନୁନଗ, ସ୍ଥାନୀୟ ଅଞ୍ଚଳର ଯୁବ ସଂଗଠକ ମଲ୍ଲିକ ହବିବ, ଶେଖ ଅମଜାଦ, ଶେଖ କପ୍ରଦି, ଶେଖ ନିଜାମ, ସନ୍ତୋଷ ବାରିକ, ନିରଞ୍ଜନ ବେହେରା, ନିତ୍ୟାନନ୍ଦ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଶଙ୍କାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସିଏକୁ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଯେଉଁ
ଆଣିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। କୌଣସି ମୁସଲମାନ ଲୋକଙ୍କର ନାଗରିକତା ଯିବ ନାହିଁ। ଯେଉଁମାନେ ଅଖଣ୍ଡ ଭାରତ ଏଠି ରହିବେ, ସମସ୍ତେ ଶିଖ ଇସାଇ ସବୁ ଜାତୀୟ ଧର୍ମର ଲୋକ ଏଠି ରହିବେ। ଯେଉଁମାନେ ବାହାର ଦେଶରୁ ଆସିକି ରହୁଛନ୍ତି, ଯେଉଁ ତିନିଟି ଦେଶର ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କୁ ନାଗରିକତା ଦେବା ପାଇଁ ଏ ଆଇନ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମିଡିଆ ମାଧ୍ୟମରେ ଜନସାଧାରଣ କରିବା ପାଇଁ ଚାହୁଁଛି। ସମସ୍ତେ ଏ ଭାରତବର୍ଷ ରହିବେ। ଭାରତବର୍ଷ ଏଠି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ରହିପାରିବେ। ସେଥିପାଇଁ ଆଜି ଏହି ଚଷାଖଣ୍ଡ ଜଙ୍କିର ରେମା ନିର୍ବାଚନ ମଣ୍ଡଳୀର ସମସ୍ତ ମୁସଲମାନ ଭାଇମାନଙ୍କ ଘର ଘରକୁ ଯାଇକି ଏ ବାବଦରେ ସଚେତନ କରିବାକୁ ଚେଷ୍ଟା କରୁଛୁ। ଏହି ଅବସରରେ ବିଜେପି ନେତାମାନେ ଉପସ୍ଥିତ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଏକ ଜନସମ୍ପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ଧରି ବାଲେଶ୍ୱର ପୌରାଞ୍ଚଳର ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସଫେଇ କାର୍ଯ୍ୟର ଘରୋଇକରଣ ପରେ ନୂଆ ଠିକାଦାର ଫେବୃୟାରୀ ମାସ 1 ତାରିଖରୁ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ପୁରୁଣା ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 240 ଜଣ ସଫେଇ କର୍ମଚାରୀ ପୁନଃ ନିଯୁକ୍ତି ଦାବିରେ ସଫେଇ କାର୍ଯ୍ୟ ବନ୍ଦ କରିବା ସହ ପୌରପାଳିକା କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଗତ ଅକ୍ଟୋବର ମାସରୁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ସତ୍ତ୍ୱେ ପୌର କର୍ତ୍ତୃପକ୍ଷ ଫେବୃୟାରୀ ମାସ 1 ତାରିଖରୁ କାର୍ଯ୍ୟ ଆରମ୍ଭ ପାଇଁ କଟକର ସ୍ୱର୍ଣ୍ଣଦେବୀ ଏଜେନ୍ସିକୁ କାର୍ଯ୍ୟାଦେଶ ଦେଇଥିବା ଜଣାପଡ଼ିଛି। ସେହି କ୍ରମରେ ଠିକାଦାରଙ୍କ ପ୍ରତିନିଧି ସୌମ୍ୟରଞ୍ଜନ ଜେନା କିଛି ନୂଆ ସଫେଇ କର୍ମଚାରୀଙ୍କୁ ଧରି ସଫେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ବାହାରିବା ସମୟରେ ପୂର୍ବରୁ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଠିକାଦାର ସଂସ୍ଥାର ଗାଡ଼ି ଅଟକାଇବା ସହ ଧାରଣାରେ ବସିଥିଲେ। ନୂଆ ଠିକାଦାର ସେମାନଙ୍କୁ ବାଦ ଦେଇ ବାହାର ଜିଲ୍ଲାର ସଫେଇ କର୍ମଚାରୀଙ୍କ ଦ୍ୱାରା ବାଲେଶ୍ୱର ପୌରପାଳିକା ଅଞ୍ଚଳର ସଫେଇ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଥିଲେ। ସଫେଇ କାର୍ଯ୍ୟର ଘରୋଇକରଣ ହେବା ପରେ ବାଲେଶ୍ୱର ସହରର 240 ଜଣ ସଫେଇ କର୍ମଚାରୀ ଦୀର୍ଘ 5 ମାସ ଧରି ସଫେଇ କରୁଥିବା ବେଳେ ହଠାତ୍ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବାକୁ ଧାରଣାକାରୀମାନେ ବିରୋଧ କରିଥିଲେ। ପୁନଃ ନିଯୁକ୍ତି ନ ମିଳିବା ଯାଏ ବାଲେଶ୍ୱରରେ ସଫେଇ କାର୍ଯ୍ୟ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଧାରଣା ହେଉଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି ଅକ୍ଟୋବର ମାସରୁ ଟେଣ୍ଡର ପ୍ରାଇଭେଟାଇଜେସନ କଲାଣି, କିନ୍ତୁ ପ୍ରାଇଭେଟାଇଜେସନ ତାଙ୍କୁ ୱାର୍କ ଅର୍ଡର ନଦେବାରୁ ହଠାତ୍ ଗତକାଲି ତାଙ୍କୁ ୱାର୍କ ଅର୍ଡର ଦେଇଛି। ଯୋଉ ୱାର୍କ ଅର୍ଡର ଦେବା ଫଳରେ ଯୋଉ ନୂଆ କଣ୍ଟ୍ରାକ୍ଟର ଆସି ସେ ଆଜି କାମ ନୂଆ ପିଲାଙ୍କୁ ନେଇକି କାମ ଆରମ୍ଭ କରିବାକୁ ଯାଉଥିଲା। ଯୋଉ 5 ମାସ ହେଲା ଆମର 240 ପିଲା ଖଟୁଥିଲେ, ସେମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ରଖୁନଥିଲା, ସେମାନଙ୍କୁ ବିଦା କରିକି ନୂଆ କର୍ମଚାରୀଙ୍କୁ ନେଇକି କାମ ଆରମ୍ଭ କରିବା ପାଇଁ ଯାଉଥିଲା। ସେଥିପାଇଁ ଆମେ ବାଲେଶ୍ୱର ଟାଉନକୁ ଟୋଟାଲ କାମରେ ବନ୍ଦ କରିବା ପାଇଁ ଆମେ ଧାରଣା ଦେଇଥିଲୁ। ସଫେଇ କର୍ମଚାରୀଙ୍କ ବିରୋଧ ଯୋଗୁଁ ପୌରପାଳିକା କାର୍ଯ୍ୟାଳୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ସେଠାରେ ପହଞ୍ଚ ସଫେଇ କର୍ମଚାରୀ ଓ ଠିକାଦାର ସଂସ୍ଥାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ କାର୍ଯ୍ୟରତ 240 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ପରେ ଆବଶ୍ୟକ ଅନୁଯାୟୀ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଅତିରିକ୍ତ ଜିଲ୍ଲାପାଳ ଠିକାଦାର ସଂସ୍ଥାକୁ ପରାମର୍ଶ ଦେଇଥିଲେ। ନୂତନ ଠିକାଦାର ଯେହେତୁ ବର୍ତ୍ତମାନ ଆମ କାମ କରିବା ଆଜିଠାରୁ, ସେଥିପାଇଁ ସେମାନେ ଆମର ଯୋଉ ଠିକାରେ ଯୋଉ ସଫେଇ କର୍ମଚାରୀମାନେ କାମ କରୁଥିଲେ, ତାଙ୍କର ଗୋଟେ ମନ ଭିତରେ ଭାବ ଥିଲା ଯେ ସେ ଆମକୁ କାଳେ କାର୍ଯ୍ୟ ଦେବେ ନାହିଁ। ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରି କଥାବାର୍ତ୍ତା କଲୁ, ସମସ୍ତେ ଥିଲେ। ଯେଉଁମାନେ ଆମର ପୁରୁଣା କାମ କରୁଥିଲେ ଠିକାରେ ଯୋଉ ସଫେଇ କର୍ମଚାରୀମାନେ, ସେମାନଙ୍କୁ ଆଗରେ ନେବା ପାଇଁ ଆମେ କହିଛୁ। ସେମାନେ ନେଇସାରିଲା ପରେ ଯଦି ତାଙ୍କର ଅଧିକା ଲୋକ ଆହୁରି ଦରକାର, ତାହେଲେ ସେ ନୂତନ ଭାବରେ ଅନ୍ୟମାନଙ୍କୁ ମଧ୍ୟ ନେଇପାରିବେ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁମାନେ ପୂର୍ବତନ ଠିକାଦାରଙ୍କ ପାଖରେ ଯୋଉ ସଫେଇ କର୍ମଚାରୀମାନେ ଆମର ମ୍ୟୁନିସିପାଲିଟି ପାଇଁ କାମ କରୁଥିଲେ, ସେମାନଙ୍କୁ ସେ ପ୍ରଥମେ ଏନ୍ଗେଜ୍ କରିବେ। ସେଥିପାଇଁ ସେମାନେ ରାଜି ହୋଇଛନ୍ତି। ସେଥିପାଇଁ ଆମର ଆମ ଯୋଉ କର୍ମଚାରୀମାନଙ୍କର କିଛି ଆପତ୍ତି ଅଭିଯୋଗ ରହିବ ନାହିଁ, ସେମାନେ ସବୁ ଆଗେ କାମ ପାଇବେ, ତାପରେ ଅନ୍ୟମାନେ ପାଇବେ। ସେହି ଅନୁସାରେ ଠିକାଦାର ସଂସ୍ଥା ମଧ୍ୟ ବାଲେଶ୍ୱରର 240 ଜଣ ସଫେଇ କର୍ମଚାରୀଙ୍କ ନିଯୁକ୍ତି ପାଇଁ ରାଜି ହେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ଯେମିତି କଟକ, ଭୁବନେଶ୍ୱର, ରାଉରକେଲା କର୍ପୋରେସନ ଗୁଡ଼ାକରେ ଯେମିତି ନୂଆ ନୂଆ ଟେକ୍ନୋଲୋଜି ସବୁ ଚାଲିଛି, ଆମେ ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ବି ସେମିତି ଟେକ୍ନୋଲୋଜି ପୁଟ୍ କରିବା ପାଇଁ। ଆଗାମୀ ଦିନରେ ଯଦି ଆଗକୁ ଆଉ ସ୍କୋପ୍ ମିଳେ ମ୍ୟୁନିସିପାଲିଟି ତରଫରୁ, ତ ଆମେ ଆହୁରି ବି ଅଧିକା କିଛି କରିବା ପାଇଁ ଚେଷ୍ଟା କରୁ। ଏଠି ବିରୋଧ କରିବାରେ କିଛି ନାହିଁ, ଗୋଟେ ଜିନିଷ ନା ବସିଥିଲେ, ମାନେ ଜିନିଷ ହେଉଛି ଯେ କ'ଣ ସେମାନେ ବୁଝିଥିଲେ କ'ଣ ନାହିଁ ସେଟା ତ ଆମେ ଜାଣିନୁ। ଆମେ ତ ଆସିଥିଲୁ ମ୍ୟୁନିସିପାଲିଟି ପାଖରୁ, ଆମେ ଟେଣ୍ଡର ନେଲୁ, ମ୍ୟୁନିସିପାଲିଟି ସହିତ ଏଗ୍ରିମେଣ୍ଟ କଲୁ, ୱାର୍କ ଅର୍ଡର ନେଲୁ, ମ୍ୟୁନିସିପାଲିଟି ଆଜି ଇନାଗୁରେସନ କରିଦେଲେ। ଆମେ ବାହାର ପିଲାଙ୍କୁ ନେବାର ନାହିଁ, ଏହି ପିଲାମାନେ କାମ କରିବେ। ଯେଉଁ ପିଲାମାନେ ନିଡ୍ ଫୁଲ୍
ସମସ୍ତେ ଏଠି କାମ କରିବେ, କାହାକୁ ମନା ନାହିଁ। ଯେତିକି କ୍ରାଇଟେରିଆ ରହିଛି ମ୍ୟୁନିସିପାଲିଟିର, ପ୍ରତ୍ୟେକଟା ଜିନିଷରେ ଯେତିକି କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଅନୁସାରେ କାମ ହେବ। ନାରୀ ସଶକ୍ତିକରଣକୁ ଆଗେଇ ନେବା ଓ ସେମାନଙ୍କୁ ସମ୍ମାନର ସହ ମୂଲ୍ୟାଙ୍କନ ପାଇଁ କନ୍ୟାରତ୍ନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଲକ୍ଷ୍ୟରେ ପ୍ରତିବର୍ଷ ଭଳି ବାଲେଶ୍ୱରରେ ପରିଉତ୍ସବ ଆୟୋଜନ ନିମନ୍ତେ ଚାଲିଛି ପ୍ରସ୍ତୁତି। ଅନ୍ୟାନ୍ୟ ବର୍ଷ ଭଳି ଆସନ୍ତା ଫେବୃୟାରୀ ମାସ 8 ତାରିଖରୁ ଆରମ୍ଭ ହେଉଥିବା ଚଳିତ ବର୍ଷର ପରିଉତ୍ସବ ବେଶ୍ ସର୍ବାଙ୍ଗ ସୁନ୍ଦର ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସଂଗଠକ ଆଶିଷ ଘୋଷ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ନୃତ୍ୟ ସଂଗୀତ କଳା ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଘୋଷ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ଫେବୃୟାରୀ ମାସ 8 ତାରିଖରୁ ଟାଉନ୍ହଲ୍ ପରିସରରେ ଆରମ୍ଭ ହେବାକୁ ଯାଉଥିବା ଉତ୍ସବର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବ କମିଟିର ଉପାଧ୍ୟକ୍ଷ ଧୀରେନ ନାୟକ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ପୃଷ୍ଠପୋଷକ ତଥା ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସଭାପତି ତଥା ପୂର୍ବତନ କାଉନ୍ସିଲର ରଣଜିତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ, ଉପଦେଷ୍ଟା ସୁଧାଂଶୁ ଶେଖର ଦାସ ଓ ଜଗନ୍ନାଥ ମହାରଣା ପ୍ରମୁଖ ଏଥିରେ ଯୋଗଦେଇ ଆଗାମୀ କନ୍ୟା ପ୍ରତିଭା ଭିତ୍ତିକ ଶିଶୁ ଯୁବ ମହୋତ୍ସବ ପରିର ରୂପରେଖ ଓ ସମ୍ଭାବ୍ୟ ସଫଳତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ନାଚଠୁ ଆରମ୍ଭ କରି ଗୀତ ରନ୍ଧା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ, 8 ଦିନ। ତେଣୁ ସମସ୍ତଙ୍କୁ ବାଲେଶ୍ୱର ସହରରେ ସମସ୍ତେ ଯେଉଁମାନେ ଚାହିଁବେ, ସମସ୍ତେ ଝିଅ ପିଲା, ଛୋଟ ଝିଅ ହେଉ ବଡ଼ ଝିଅ, ମହିଳାମାନେ ସମସ୍ତେ ଏଥିରେ 2 ଦିନ ଧରି ଭାଗ ନେଇପାରିବେ। ସେଦିନ ସକାଳୁ 7 ପାଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। 7 ତାରିଖ ମଧ୍ୟ କାଲିଠୁ ମଧ୍ୟ କରାଯାଉଛି ଫାଣ୍ଡି ଛକରେ ଗୋଟିଏ ରେଜିଷ୍ଟ୍ରେସନ, ସେଠି ମଧ୍ୟ ସେମାନେ ନାମ ପଞ୍ଜୀକରଣ କରିପାରିବେ। ସେଦିନ 7 ତାରିଖ ସକାଳୁ 7 ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଟାଉନ୍ହଲ୍ଠାରେ, ଯେହେତୁ ଟାଉନ୍ଠାରେ ଏ କାର୍ଯ୍ୟକ୍ରମ କରାଯିବ, ସେଠି ମଧ୍ୟ ପଞ୍ଜୀକରଣ କରାଯିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସି ଯେଉଁମାନେ ଏଠି ଆଗରୁ ପଞ୍ଜୀକରଣ କରନ୍ତୁ। ବିନା ଦେୟରେ କାର୍ଯ୍ୟକ୍ରମ କରାଯାଉଛି, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଏ ଗୋଟେ ମହିଳା ମହୋତ୍ସବ। ତେଣୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ବାଲେଶ୍ୱର ସହରରେ ସମସ୍ତେ ବସବାସ କରୁଥିବା ଯେଉଁମାନେ ମହିଳା ବା ଶିଶୁ ଝିଅମାନେ ସମସ୍ତେ ଏଥିରେ ଭାଗ ନେବାକୁ ଅନୁରୋଧ। ଆସନ୍ତା ଫେବୃୟାରୀ 2 ତାରିଖରୁ ପ୍ରତିଯୋଗୀମାନେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ଏହି କାର୍ଯ୍ୟକ୍ରମରେ 3 ବର୍ଷର କନ୍ୟାଠାରୁ ବୟସ୍କ ମହିଳାମାନେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଏହି ଉତ୍ସବ କେବଳ ଝିଅ ଓ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ସର୍ବମୋଟ 50 କୋଟି ବିଭାଗରେ ପ୍ରତିଯୋଗିତା ହେବ। ଜୁନିୟର, ସବ୍ଜୁନିୟର, ସିନିୟର ଓ ସବ୍ସିନିୟର ପ୍ରଭୃତି 4 ଗୋଟି ବିଭାଗରେ ବିଭକ୍ତ କରାଯାଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ନୃତ୍ୟ, ଚିତ୍ରାଙ୍କନ ଓ ବେବିପରି, ଡୁଏଟ୍ ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ, ଡିବେଟ୍, କ୍ରିଏଟିଭ୍ ରାଇଟିଂ, ଫଟୋଗ୍ରାଫି, ସ୍ପଟ୍ ପେଣ୍ଟିଂ, ରଙ୍ଗୋଲି, ମେହେନ୍ଦି, ଝୋଟି ଓ କୁଇଜ୍ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହ 9 ତାରିଖର ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀମତୀ ମହାପାତ୍ର ସୂଚନା ଦେଇଛନ୍ତି। ଏହି ଉତ୍ସବକୁ ସଫଳ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ବାଲେଶ୍ୱର ଏକ ସଂସ୍କୃତି ଏବଂ କଳାର ସହର, ତେଣୁ ବିଭିନ୍ନ ପ୍ରକାର ଯୋଉ ପ୍ରତିଭା ଏବଂ କଳା ରହିଛି ଝିଅମାନଙ୍କ ପାଖରେ କି ମହିଳାମାନଙ୍କ ପାଖରେ, ତାହାକୁ ଆଗକୁ ଆଣିବା ଏହା ପରୀର ଉଦ୍ଦେଶ୍ୟ। ପରୀ ଶକ୍ତି, ସାମର୍ଥ୍ୟ ଏବଂ ଏକ ଦର୍ପଣ, ତେଣୁ ଛୋଟଠୁ ଆରମ୍ଭ କରି ଯେଉଁ ଝିଅମାନଙ୍କ ପାଖରେ ରହିଛି ସବୁ କଳା, ଏହି ପରୀ ପ୍ରୋଗ୍ରାମ ଦ୍ୱାରା ତାହା ପରିସ୍ଫୁଟ ହେଉଛି। ଏହା 3 ବର୍ଷ ଧରି ପାଳନ କରୁଛୁ, ଏ ବର୍ଷ ମଧ୍ୟ ଆମେ ଟାଉନ୍ ହଲ୍ରେ ପାଳନ କରିବୁ। ଏଥିରେ ବହୁତ ସଂଖ୍ୟାରେ ସମସ୍ତେ ଯୋଗଦାନ କରିବେ। ବିଭିନ୍ନ ପ୍ରକାର ଖେଳ ରହିଛି, ସୋଲୋ ଡ୍ୟାନ୍ସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରନ୍ତି। ତେଣୁ ପରୀ କେମିତି ସକ୍ସେସଫୁଲ୍ ହେବ, ଆପଣ ସାମ୍ବାଦିକମାନଙ୍କୁ ଏବଂ ବାଲେଶ୍ୱର ସମସ୍ତେ ଏଥିରେ ଯୋଗଦାନ କରିବେ, ଏହା ବି ଆମର ସହଯୋଗ କାମନା ଆମେ କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଶକୁନ୍ତଳା ସିଂ, ରାଜଲକ୍ଷ୍ମୀ ଚାଟାର୍ଜୀ, ମୀନାରାଣୀ ବିଶ୍ୱାଳ, ମିନତୀ ସେଠୀ, ସ୍ୱାଗତିକା ବାରିକ, ପଦ୍ମିନୀ ଅଧିକାରୀ, ମୋନାଲିସା ପାଣିଗ୍ରାହୀ, କାମିନୀ ପରିଡ଼ା, ନେହା ନାଜ, ବୀଣା ରଣା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାରୁ ବଦଳି ହୋଇ ଭୁବନେଶ୍ୱର ଯାଉଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ଚନ୍ଦ୍ର ନିଆଲଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଏନେଇ ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ନ୍ୟୁଜ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଜନପ୍ରିୟ ସମ୍ଭାଦପତ୍ରର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ଏସ୍ଡିପିଆଇଆର୍ ଦୀପକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ରବି ରାଉତ ପ୍ରମୁଖ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଡିଆଇପିଆର୍ ଶ୍ରୀ ନିଆଲଙ୍କ ଭୁବନେଶ୍ୱର ବଦଳି ବାଲେଶ୍ୱରରେ ସାମ୍ବାଦିକ ମହଲ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷାରେ ବିଶେଷ ଅନ୍ତରାୟ ହେବ ବୋଲି ମତ ପ୍ରକାଶ କରିଥିଲେ। ଜଣେ ଅନୁଭୂତି ସମ୍ପନ୍ନ କର୍ମଠ ତଥା ଦୂରଦୃଷ୍ଟି ବ୍ୟକ୍ତିତ୍ୱ ଭାବେ ପବ୍ଲିକ୍ ରିଲେସନ୍ ଡେଭଲପ୍ମେଣ୍ଟ କରିବାରେ ଶ୍ରୀ ନିଆଲଙ୍କ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ସେମାନେ କହିଥିଲେ। କଣ୍ଡିସନ ଅଫ୍ ସର୍ଭିସ ଟ୍ରାନ୍ସଫର କଣ୍ଡିସନ ଅଫ୍ ସର୍ଭିସ ଲୋକ ଆସିବେ ଯିବେ ଅସୁର ଆସିବେ ଯିବେ ସେଠୁ ଆମର ଟିକେ ରାମସାର ଥିଲେ ମୋର ମନେ ଅଛି ନଟ ରଙ୍ଗ ବାର ବାର ସତର କରିଥିଲେ ବାର ବାର ସତର ମାନେ ଦୁଇ ବର୍ଷ ଦୁଇ ମାସ ପାଖରେ ହେଲା ଦୁଇ ବର୍ଷ ଦୁଇ ମାସ ପୁରା ସତର ଅଠର ପଇସା ପୁରା ଉଣେଇଶ ପଇସା କମ ପୁରା ସତର ଉଣେଇଶ କିନ୍ତୁ ସତର କୋଡ଼ିଏ ଚାରି ମାସ ପ୍ରାୟ ଆମ ସାଙ୍ଗରେ ଅଛନ୍ତି ଆମେ ତାଙ୍କର ବାହାରେ ତାଙ୍କ ସାଙ୍ଗରେ କାମ କରୁଛୁ ସେ ଆମର ପ୍ରଥମ ସହକାର ସାମ୍ବାଦିକ ସାମ୍ବାଦିକମାନଙ୍କର ଅଫିସରେ। ତେବେ ତାଙ୍କର ଅଭିଜ୍ଞତାପୂର୍ଣ୍ଣ କାର୍ଯ୍ୟଧାରା ପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ମୁଖ୍ୟାଳୟକୁ ବଦଳି କରାଇନେବା ଅତ୍ୟନ୍ତ ଖୁସିର କଥା ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ସେ ଯେଉଁଠିକି ଗଲେ ବି ଦକ୍ଷତାର ସହ କାର୍ଯ୍ୟ କରିବା ସହ ସମସ୍ତଙ୍କର ପ୍ରିୟ ପାତ୍ର ହୋଇ ରହିବେ ବୋଲି ସେମାନେ କହିଥିଲେ। ସମ୍ପର୍କଟାକୁ ଠିକ୍ ଆଗେଇ ନେଇ ଚାଲିଥିଲେ ଯାହାଦ୍ୱାରା କି ସାମ୍ବାଦିକ କୌଣସି ମୁହୂର୍ତ୍ତରେ ବି କୌଣସି ସମସ୍ୟା ଫେସ୍ କରିପାରନ୍ତା ଯେକୌଣସି ସମସ୍ୟାକୁ ସେ ଅଚିରେ ସମାଧାନ କରିପାରୁଥିଲେ। ଇଭିନ୍ ରାତି ସାଢ଼େ ନଅଟା ବେଳେ ବି ମନେ କରନ୍ତୁ ସେ ନ୍ୟୁଜ୍ ଆମର ନୁହଁ ପ୍ରଶାସନ ସେ ନ୍ୟୁଜ୍ କରିବା କଥା ନାହିଁ ଗୋଟେ କେଉଁଠି ପ୍ରଶାସନ କେଉଁ ବିଭାଗର ଗୋଟେ ନ୍ୟୁଜ୍ ହେଇଥିଲେ ଏବଂ ତାକୁ ସେ କିଏ କିଏ ଥିଲେ ତାଙ୍କର ପୋର୍ଟଫୋଲିଓ କ'ଣ ସେ ଆମକୁ ଘରେ ଥାଇକି ମଧ୍ୟ କଲେକ୍ଟ କରିକି ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ଉଜ୍ଜଳ ଚନ୍ଦ୍ର କର, ରବିରଞ୍ଜନ ଦାସ, ମାନସ ବିଶ୍ୱାଳ, ବ୍ରହ୍ମନାଥ ରଥ, ରଞ୍ଜିତ ପାକଳ, ଶ୍ରଦ୍ଧାଞ୍ଜଳି ରାୟ, ପ୍ରଭାତ ଶର୍ମା, ଇନାୟତ ଅଲ୍ଲୀ ଖାଁ, ମଲ୍ଲିକ ରିଜୱାନ, ମହିନ ଚାନ୍ଦ, ଉବାଚକ ମହାନ୍ତି, ଅଧୀପ ଜେନା, ପ୍ରଦୀପ ପଲେଇ, ପଣ୍ଡିତ ସତ୍ୟବ୍ରତ ମିତ୍ର, ଅଜିତ କୁମାର ମହାନ୍ତି ପ୍ରମୁଖ ସାମ୍ବାଦିକମାନେ ଏହି ସମ୍ବର୍ଦ୍ଧନା ପର୍ବରେ ଯୋଗଦେଇ ଡିଆଇପିଆର୍ ଶ୍ରୀ ନିଆଲଙ୍କ ଦ୍ୱାରା ପାଇଥିବା ବିଭିନ୍ନ ପ୍ରକାର ସହଯୋଗ ଓ ଦୀର୍ଘ ଦୁଇ ବର୍ଷ ଧରି ବିତାଇଥିବା ମୁହୂର୍ତ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କ ପକ୍ଷରୁ ଶ୍ରୀ ନିଆଲଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ସନ୍ତୋଷ ପ୍ରକାଶ ସହ ବାଲେଶ୍ୱରର ପ୍ରଶାସନଠାରୁ ସାମ୍ବାଦିକମାନଙ୍କ ପର୍ଯ୍ୟନ୍ତ ସମସ୍ତ ସହଯୋଗପୂର୍ଣ୍ଣ ମନୋଭାବ ତାଙ୍କର ସବୁଦିନ ମନେ ରହିବ ବୋଲି ଶ୍ରୀ ନିଆଲ କହିଥିଲେ। ଚାକିରିକାଳ ମଧ୍ୟରେ ବିଭିନ୍ନ ସ୍ଥାନର ଅନୁଭୂତି ସମ୍ପର୍କରେ ଆଲୋକପାତ ସହ ବାଲେଶ୍ୱର ସହ ତାଙ୍କର ସମ୍ପର୍କ ଜୀବନ୍ତମା ମନେ ରହିବ ବୋଲି ଶ୍ରୀ ନିଆଲ ମତ ଦେଇଥିଲେ। ଏଇଟା ମୁଁ ମନେ ରଖିବି ଆଉ ଯେମିତିକି ଭାଇମାନେ କହୁଥିଲେ ଯେ ଭୁବନେଶ୍ୱର ଅଛି ବଡ଼ ମାନେ ଆପଣମାନଙ୍କର ବିଭାଗ ସେଠି ରହିଛି ଯଦି କିଛି କାର୍ଯ୍ୟକ୍ରମ ସେଠି ଆପଣଙ୍କ ପଡ଼େ ନିଶ୍ଚିତ ଭାବେ ଆସନ୍ତୁ ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ ମୁଁ ସାହାଯ୍ୟ କରିବି ମୁଁ ସବୁକିଛି କରିପାରିବି ବୋଲି କହିବା ଉଚିତ ହେବ ଯାହା ହୋଇପାରିବ ମୋ ଦ୍ୱାରା ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି ସେଠି ରହିବି ଏବଂ ଜୀବନରେ ମୁଁ ବ୍ୟାଙ୍କ ବାଲାନ୍ସ କିଛି ରଖିନି ଗୋଟେ ବାଲାନ୍ସ ରଖିଛି ସେଟା ହେଉଛି ସମ୍ପର୍କର ବାଲାନ୍ସ ଏବଂ ମୁଁ ଭାବୁଛି ସେହି ସମ୍ପର୍କର ବାଲାନ୍ସ ରଖିଛି ତାର କେବେ ଇନକ୍ରିଜ ହେବା ନାହିଁ ବରଂ ଇନକ୍ରିଜ ହେବ ତାର ଇଣ୍ଟରେଷ୍ଟ ବଢି ବଢି ଚାଲିବ ସେହି ସମ୍ପର୍କଟା ମୁଁ ରଖିଛି ସବୁ ଜାଗାରେ ମୁଁ ଏବେ ମାଲକାନଗିରି ଯାଏ ସମ୍ବଲପୁର ଯାଏ ବଲାଙ୍ଗୀର ଯାଏ କେଉଁଠିକି ନା ଯୋଗ ଯାଏ ବୋଲି ମୋର କିଛି ସମସ୍ୟା ହେବ ନାହିଁ ସେଠି ମୁଁ କାରଣ ସମ୍ପର୍କର ସେତୁ ମୁଁ ବାନ୍ଧିଛି ତେଣୁ ଯଦି ମୋ ଚାକିରି ଦୁଇ ବର୍ଷ ଏକ ମାସ ଅଠର ଦିନ ଯଦି ମୁଁ ହିସାବ କରୁଛି ଯାହା ଯଦି ସତେଇଶ ଥିବ ତାହେଲେ ଏତିକି ଦିନ ଭିତରେ ଆପଣମାନଙ୍କ ଭିତରେ ସହିତ କାମ କରିବା ଭିତରେ ଯଦି କାହାକୁ କିଛି ଖରାପ କଥା କହିଥିବି ତାହେଲେ ମୋତେ ଆପଣମାନେ ମୁଁ ମୋ ବ୍ୟକ୍ତିଗତ ଭାବରେ ନୁହଁ ସରକାରୀ ଭାବରେ ହେଇଥିବ ମୋର ପ୍ରଫେସରଙ୍କୁ ଦେଖିକି ହେଇଥାଇପାରେ ତେଣୁ ତାକୁ ଆପଣମାନେ ସହୃଦୟର ସହିତ ବଡ ହୃଦୟ ସହିତ ଆପଣ ତାକୁ କ୍ଷମା କରିଦେବେ ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ମୋ ସମ୍ପର୍କ ଆପଣଙ୍କ ସହିତ ସବୁଦିନ ପାଇଁ ବଜାୟ ରହିବ ଏ ସମ୍ପର୍କ ସବୁଦିନ ରହୁ।